ଉପକୂଳ ରୂପାନ୍ତ ସାରା ରାଜ୍ୟରେ ଉତ୍କଟ ଜଳ କଷ୍ଟ। ରାଉରକେଲା ପରେ ଢେଙ୍କାନାଳରେ ଝାଡ଼ା ବାନ୍ତି ଆତଙ୍କ। ଦୂଷିତ ନଈ ପାଣି ପିଇ 70ରୁ ଅଧିକ ଆକ୍ରାନ୍ତ। ଜଳ ପାଇଁ ରାଜରାସ୍ତାରେ ମହିଳାଙ୍କ ଆନ୍ଦୋଳନ। ଲୋକଙ୍କୁ ପିଇବା ପାଣି ମୁନ୍ଦେ ଦେବାରେ ବିଫଳ 24 ବର୍ଷର ସରକାର। କୁଆଡ଼େ ଯାଉଛି ବସୁଧା? ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ନାଁରେ ଖର୍ଚ୍ଚ କୋଟି କୋଟି ଟଙ୍କା। ସରକାର ପ୍ରଚାର କରୁଛନ୍ତି ପ୍ରତି ଘରକୁ ପହଞ୍ଚିବ ବିଶୁଦ୍ଧ ପାନୀୟ ଜଳ, ଟ୍ୟାପ୍ରେ ପାଣି ଯୋଗାଇବେ ସରକାର, କିନ୍ତୁ ଢେଙ୍କାନାଳର ଏ ଚିତ୍ର ଖୋଲୁଛି ରାଜ୍ୟ ସରକାରଙ୍କ ତମାମ ମିଛ ପ୍ରଚାରର ପୋଲ। ଢେଙ୍କାନାଳ ଓଡ଼ାପଡ଼ା ବ୍ଲକ ଖଗଡ଼ ପ୍ରସାଦ ଗାଁରେ ଲୋକଙ୍କୁ ମିଳୁନି ପିଇବା ପାଣି, ବାଧ୍ୟ ହୋଇ ନଈ ପାଣି ପିଉଛନ୍ତି ଗାଁ ଲୋକେ, ଆଉ ଝାଡ଼ା ବାନ୍ତିରେ ହେଉଛନ୍ତି ଆକ୍ରାନ୍ତ। ରୋଗଗ୍ରସ୍ତ 70ରୁ ଅଧିକ ଲୋକଙ୍କୁ ଢେଙ୍କାନାଳ, ମେରାମଣ୍ଡଳୀ, ଅନୁଗୁଳ ଆଦି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବଡ଼ କଥା ହେଲା ଏ ଗାଁ ହେଉଛି ଢେଙ୍କାନାଳ ସଦରରୁ ବିଧାୟକ ସୁଧୀର ସାମଲଙ୍କ ଗାଁ। ନିଜ ଦଳର 24 ବର୍ଷର ସ୍ଥିର ଶାସନ ପରେ ବି ବିଜେଡି ବିଧାୟକଙ୍କ ଗାଁ ଲୋକଙ୍କ ପାଖରେ ପହଞ୍ଚି ପାରିଲାନି ମୁନ୍ଦେ ଶୁଦ୍ଧ ପିଇବା ପାଣି। ମାନେ କାଲିଠୁ ମୋତେ ଝାଡ଼ା 10-12 ଥର ଦିଆଯାଇଛି, ଆଜି 4 ଥର। ମେରାମଣ୍ଡଳି କାଲି ଆଡ଼ମିସନ ହେଇଥିଲି, ମେରାମଣ୍ଡଳିରେ ସାଲାଇନ୍ ଟିକେ କମିବାରୁ ପୁଣି ଘରେ ଆସିବାରୁ ପୁଣି ଜୋରେ ହେଲା। ପାଣି ସମସ୍ୟା ଯୋଗୁଁ 70-80 ଜଣ କ'ଣ ଇଏ ହେଲା। ଆମର ବହୁତ ଲୋକ ଏଠି ଝାଡ଼ା ବାନ୍ତି ହେଉଛନ୍ତି, ଏଇ ନଦୀ ପାଣି ବିନା ପାଣି ସପ୍ଲାଇ ନାହିଁ, ଆମ ଗାଁରେ ସୁବିଧା ନାହିଁ, ଗାଧେଇବା ପାଇଁ ସୁବିଧା ନାହିଁ କି ପାଣି ପିଇବା ପାଇଁ ସୁବିଧା ନାହିଁ। ସେଥିପାଇଁ ଆମ ବହୁତ 8 ଦିନ ହେଲା ଝାଡ଼ା ବାନ୍ତି ଆମ ଗାଁରେ ବହୁତ ହେଉଛନ୍ତି। ଆମେ ଏଠି ଯାଇକିନା 10-15 ଜଣ ଆସିଛୁ, ଖଡ଼ପ୍ରସାଦରେ 10-15 ଜଣ, ଢେଙ୍କାନାଳ ଆସିଛୁ, ଅନୁଗୁଳ ବି ବହୁତ ଯାଇଛନ୍ତି, ମେରାମଣ୍ଡଳରେ ବହୁତ ଲୋକ ପଡ଼ିଛନ୍ତି। ଆମେ ଜଣେଇଥିଲୁ, କମ୍ପ୍ଲେନ୍ କରିଥିଲୁ, ସେମାନେ ପାଣି ହେଇ ଦେଉନଥିଲେ, ଆମେ ନଦୀ ପାଣି ହେଇ ଗାଧୋଉଛୁ, ନଦୀ ପାଣି ବି ଆଣିନା ଖାଉଛୁ, ସବୁ କରୁଛୁ, ହେଇ ନଦୀ ପାଣି ପାଣି ସପ୍ଲାଇ ବି ଆମର ଏଇ ପାଟଣାକୁ ନାହିଁ। ଢେଙ୍କାନାଳରେ ନଈ ପାଣି ପିଉଛନ୍ତି ଲୋକେ, ଅନ୍ୟପଟେ ପାଣି ପାଇଁ ଗଞ୍ଜାମରେ ରାସ୍ତା ରୋକ କରିଛନ୍ତି ମହିଳା। ପୁରୁଷୋତ୍ତମପୁରରୁ ଭୂତସର ସିଙ୍ଗି ପଞ୍ଚାୟତ ଦାସିଆ ମାରିପଲ୍ଲୀ ଗାଁରେ ପାଣି ପାଇଁ ଇଏ ମହିଳାଙ୍କ ଆନ୍ଦୋଳନ। ପାନୀୟ ଜଳର ସୁବିଧା କରିବାକୁ ଲୋକେ ଦୀର୍ଘଦିନ ହେଲା ଦାବି କରୁଛନ୍ତି, ସମାଧାନ ନ ହେବାରୁ ବାଧ୍ୟ ହୋଇ ସକାଳୁ ପୁରୁଷୋତ୍ତମପୁର ଆସିକା ରାଜ୍ୟ ରାଜପଥରେ ହାଣ୍ଡି ମାଠିଆ ରଖି ରାସ୍ତା ଅବରୋଧ କରିଛନ୍ତି। ଆମ ଗାଁରେ 2 ମାସ ହେଲା ପାଣିର ଅସୁବିଧା, ଆମେ ସରପଞ୍ଚ ଆଜ୍ଞାଙ୍କୁ କହିଲୁ, ପାଣିର ବ୍ୟବସ୍ଥା ମଧ୍ୟ କିଛି କଲେନି। କାଲି ମଧ୍ୟ ମୁଁ ନିଜେ ଫୋନ୍ କରି କହିଲି ନା ହଁ କରିବା, କରିବା ତ ଆମେ କେମିତି ଚଳୁ, ଜମା ପାଣି ମିଳିଲାନି, ପାଣି ନ ମିଳିବାରୁ ଆଜି ରୋଡ୍ ଘେରାଉ କରିବୁ, ବିଡିଓ ସାର୍ ନ ଆସିଲା ଯାକ ଆମେ ଛାଡ଼ିବୁନୁ। ସେପଟେ ନୂଆପଡ଼ା ଜିଲ୍ଲା କୋମରା ବ୍ଲକ ଚଟଗଡ଼ ପଞ୍ଚାୟତ ବାବେଘାଟି ଗାଁରେ ପାଣି ପାଇଁ ହାହାକାର। ଗାଁରେ 8ଟି ନଳକୂଅ ଥିବା ବେଳେ ଗୋଟିଏ ଅଚଳ ହୋଇପଡ଼ିଛି, ଅନ୍ୟ ସବୁଥିରୁ ଫ୍ଲୋରାଇଡ୍ ପାଣି ବାହାରୁଛି, ଯାହାକୁ ପିଇ ରୋଗରେ ପଡୁଛନ୍ତି ଲୋକେ। ଗାଁରେ ପାଇପ୍ ବିଛା ଯାଇଛି, ହେଲେ ଏଯାଏ ପାଣି ସଂଯୋଗ ହୋଇପାରି ନାହିଁ। ପାଣି ଖୁବ୍ ଅସୁବିଧା ହୋଇଯାଉଛି ଆଜ୍ଞା, ଖୁବ୍ ଗୁଲଗୁଲା ହୋଇଯାଉଛି, କେତେ କିଲୋମିଟରକେ ପାନ୍ ଯାଉଛୁ, ସେ ପାନ୍ ବି ନହେଲେ ବାହାରବାନି, ସାଫାଟା ବି ବାହାରବାନି, ଖାଇବା ଲାଗି ମିଲବାନି, ଗାଧବା ଲାଗି ମିଲବାନି, ଦୁନିଆ ଗାଁକେ ଘର ଘରକେ ପାନ୍ ମାନେ ଯାଉଛେ, ବାବେଘାଟି ଗାଁତି ପାନ୍ ଖୁବ୍ ଅସୁବିଧା ହେଉଛି। ପାଣି ଲାଗି ତ ଆଜ୍ଞା ସବୁଦିନକେ ଆମେ ଏଇ ଗୁଲଗୁଲା ଏ ଗାଁ ଯାଉଛୁଁ, ହେ ଡଙ୍ଗର ତଲକେ ଯାଉଛୁଁ, ଆର୍ ଏତ୍କି ପାନ୍ ଝଲକି ହେଉଛୁଁ, ଖାଇବାକେ ବି ଅସୁବିଧା ହେଉଛେ, ଏ ବା ଧୁରିଆକେ ସେ ଡଙ୍ଗର ତଲ ତଲକେ ଯାଉଛୁଁ ପାନ୍ ଆନି, କେତେ ହାରି ଯାଉଛୁଁ, ପାନ୍ ବି ମାରି ଦେଖୁଛୁଁ ଯେ ବି ପାନ୍ ବି ନି ବାହାରିବା, କ୍ୟା କରବ। ଉପକୂଳଠୁ ଉପାନ୍ତ ସବୁଠି ଜଳ କଷ୍ଟ, କେଉଁଠି ଗରା ମାଠିଆ ଧରି ଆନ୍ଦୋଳନରତ, କେଉଁଠି ପାଣି ପାଇଁ ହାହାକାର। ଗ୍ରୀଷ୍ମ ଆରମ୍ଭରୁ ଏ ଅବସ୍ଥା, ଆଗକୁ ଯଦି ସରକାର ଏପ୍ରତି ଧ୍ୟାନ ନ ଦିଅନ୍ତି ସ୍ଥିତି ଆହୁରି ସାଂଘାତିକ ହେବ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।